ଭାରତୀୟ ବାୟୁସେନାରେ ଓଡ଼ିଆ ଅଫିସରଙ୍କୁ ଗୁରୁଦାୟିତ୍ୱ। ଭାରତୀୟ ବାୟୁସେନାର ସେଣ୍ଟ୍ରାଲ ଏୟାର କମାଣ୍ଡର ବରିଷ୍ଠ ବାୟୁସେନା ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। 8 ଜୁନ୍ 1984 ଫାଇଟର ଜେଟ୍ ପାଇଲଟ ଭାବରେ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ। ନିଜର କାର୍ଯ୍ୟକାଳ ମଧ୍ୟରେ ଯୁଦ୍ଧ ବିମାନ ଏବଂ ପ୍ରଶିକ୍ଷଣ ବିମାନ ଉଡ଼ାଣରେ ବିପୁଳ ଅଭିଜ୍ଞତା ହାସଲ କରିଛନ୍ତି ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। MiG-21 ଏବଂ Mirage-2000 ଭଳି ଯୁଦ୍ଧ ବିମାନକୁ 2500 ଘଣ୍ଟାରୁ ଅଧିକ ଏବଂ MK-2 ଓ ହେରନ୍ ବିମାନ ଉଡ଼ାଇବାରେ ପ୍ରାୟ 800 ଘଣ୍ଟାର ଅଭିଜ୍ଞତା ରହିଛି। ଭାରତୀୟ ବାୟୁସେନାରେ ନିଜ କାର୍ଯ୍ୟକାଳ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଆସିଛନ୍ତି ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ। ସେ ଜଣେ ଅଗ୍ରଣୀ ପାଇଲଟ ଭାବରେ ସ୍କ୍ୱାଡ୍ରନ୍ କମାଣ୍ଡିଂ ଅଫିସର ମଧ୍ୟ ରହିଥିଲେ। ଏହା ସହିତ ଏୟାର ଭାଇସ୍ ମାର୍ଶାଲ ଭାବରେ ସେ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ମୁଖ୍ୟାଳୟରେ ଚିଫ୍ ଷ୍ଟାଫ୍ ଅଫିସର ଏବଂ ବାୟୁସେନା ମୁଖ୍ୟାଳୟ ବାୟୁ ଭବନରେ ଏୟାର ଷ୍ଟାଫ୍ ଅପରେସନ୍ ଆସିଷ୍ଟାଣ୍ଟ ଚିଫ୍ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିସାରିଛନ୍ତି। ତେବେ ବର୍ତ୍ତମାନର ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକ ସେନାର ଏୟାର ୱାର୍ଫେୟାର କଲେଜରେ କମାଣ୍ଡାଣ୍ଟ ଭାବରେ ରହିସାରିଛନ୍ତି। ବାୟୁସେନାରେ ତାଙ୍କ ବୀରତ୍ୱ ଓ ଅବଦାନ ପାଇଁ ଭାରତର ରାଷ୍ଟ୍ରପତି ଅଗଷ୍ଟ 1999 ବାୟୁସେନା ଶୌର୍ଯ୍ୟ ପଦକ ଏବଂ January 2020 ଅତି ବିଶିଷ୍ଟ ସେବା ପଦକ ପ୍ରଦାନ କରାଯାଇଥିଲା। ଜଣେ ଓଡ଼ିଆ ଅଫିସର ଭାବରେ ଏୟାର ମାର୍ଶାଲ ଦିଲୀପ କୁମାର ପଟ୍ଟନାୟକଙ୍କ ଏହି ସଫଳତା ଏବେ ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.